କରିଦେଲୁ ରେ ଶୁଭ। ତୁ ମୋତେ ନିୟମ କରିଦେଲୁ ରେ ଶୁଭ। ତୁ ମୋତେ ନିୟମ କରିଦେଲୁ। ଖାଲି ନିୟମ ନୁହେଁ ଭାଇ। कांदना शुभ कांदना आसंता काली मुनि गुटे मां आनी जिवे काका ओ बाबू मो छुआ मां को खोजी जन्म जो मां को देखिले छुआ तमे कहिलो झरिया काका से मां जदी स्नेह आदर परिवर्ते साबत मां रूप देखैबो मो मुनि प्रति अवहेला करबो मो सही पारिबि तो तुमे सही पारिबो तो झरिया काका आउ तमे मुनि हृदय जंत्रणा हेले मु सही पारिबि तो कुह झरिया काका कुह सबु दुख जंत्रणा को सहिबी बाबू सबु सहिबी एई छुआ मान पई मु सबु सहिबी कारण एइटा होची मिछर दुनिया सुख दिने अधे दुख 12 मासी लुह चिन्हा जे हर्ष परदेसी सबु एई विवाह सबु सही विवाह बाबू सबु सही मोबाइल टावर धरू नहीं बाध्य हो चिट्ठी लिखिले आसला बेले तुम सहित देखा हो पाला से तुम शुभकामना तू जीवनर घोड़ा दौड़े दौड़ी मारी गले शुभ
ଚାଲିଗଲ। ତମେ କଣ ସତରେ ମୋ ପାଇଁ ଚାଲିଗଲ? ଆଉ ଯିବା ବେଳେ ତମର ଏଇ ସାଇକା ସହିତ କେହି ପଦ କଥା ହେଇ ଯାଇପାରିଲାନି। ଶୁଭ ଭାଇ, ଆଜି କାହିଁକି ତମ କଥା ମୋର ଭାରି ମନେ ପଡୁଛି। ତମେ କେବେ ଫେରିବ? ଆମ ବାହାଘର କେବେ ହବ? କେବେ? ହ୍ୟାଲୋ ମା, ଘରର କାମ ପାଇକି ସାରି ଏଠି ଆଖିରୁ ଲୁହ ଝରଉଛୁ କ'ଣ? ହଁ, ଗୋଟେ ଭଲ ଶାଢ଼ୀ ପିନ୍ଧି ଆସିବୁ। ସେମାନେ ପରା ତତେ ଦେଖିବାକୁ ଆସୁଛନ୍ତି। ବହୁତ ବଡ଼ ଲୋକ ମା, ଏ ସହରର ବଡ଼ ବିଲ୍ଡର। ବାପା, ତମେ ସେମାନଙ୍କୁ ମନା କରିଦିଅ। ମୁଁ ସେ ବାହାଘରରେ ରାଜି ନୁହେଁ। କ'ଣ କହିଲୁ ମା? କ'ଣ କହିଲୁ ମା? ସେ ପ୍ରସ୍ତାବରେ ତୁ ସେ ପ୍ରସ୍ତାବରେ ରାଜି ନୁହଁ? ମୁଁ ତାକୁ ମନା କରିଦେବି? ମୁଁ ତାକୁ ମନା କରିଦେବି? କାହିଁକି ରେ ମା? କାହିଁକି ରେ ମା? ଭାଗ୍ୟରେ ଥିଲେ ଏମିତି ଭାଗ୍ୟରେ ଥିଲେ ଏମିତି ପ୍ରସ୍ତାବ ମିଳେ। ଜଗତର ନାଥ ଜଗନ୍ନାଥଙ୍କର ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣ ମା, ତୁ ଏ ବାହାଘର ପାଇଁ ରାଜି ହେଇଯା। ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କ'ଣ ଆଉ ବୁଝିବି ରେ ମା? କ'ଣ ଆଉ ବୁଝିବି ରେ ମା? ଜୀବନ ସାରା ଦହିବରା ବିକି ଜୀବନ ସାରା ଦହିବରା ବିକି ବିକି ବଡ଼ କଷ୍ଟରେ ମୁଁ ତତେ କଲେଜ ବଡ଼ କଷ୍ଟରେ ମୁଁ ତତେ କଲେଜ ବାରଣ୍ଡା ମଡ଼େଇଥିଲି। ସେଇ ପାଦ ଦିଟା ସେଇ ପାଠ ସେଇ ପାଠ ଦିରେ ତୋର ପଢ଼ିଥିଲୁ ବୋଲି ଆଜି ବଡ଼ ଘରର ପ୍ରସ୍ତାବ ଆସିଛି। ତା ନହେଲେ କ'ଣ ମୁଁ ତୋତେ ଜାଣି ଯୌତୁକ ଦେଇ ବାହା କରିପାରିଥାନ୍ତି? ବାପା, ମୋ ମା ଥିଲେ ହୁଏ ତମକୁ ସେ ଆଜି ବୁଝେଇ ଦେଇଥାନ୍ତା। କାହିଁକି କ'ଣ ପାଇଁ ଏ ବାହାଘର ପାଇଁ ରାଜି ନୁହେଁ? କାହିଁକି ନା ଗୋଟାଏ ବଢ଼ିଆ ଝିଅ ତା ମନର ଦୁଃଖକୁ କେବଳ ତା ମା ଆଗରେ ହିଁ କହିଥାଏ। ଆମକୁ ମୁଁ କେମିତି ବୁଝେ? ମୁଁ ଆଉ ଜଣକୁ ଭଲ ପାଏ। ମୁଁ ତାକୁ ବାହା ହେବା ପାଇଁ କଥା ଦେଇ ସାରିଛି। କ'ଣ କହିଲୁ? କ'ଣ କହିଲୁ ମା? କ'ଣ କହିଲୁ? ତୁ କ'ଣ କହିଲୁ? ତୁ ଆଉ ଜଣକୁ ଭଲ ତୁ ଆଉ ଜଣକୁ ଭଲ ପାଉଛୁ? କଥା ଦେଇଛୁ? ବାହା ହେବା ପାଇଁ କଥା ଦେଇଛୁ? ହଁ, ହଁ, ଭଲ କରିଛୁ। ଭଲ କରି ଭଲ କରିଛୁ ରେ ମା। ଦହିବରା ବିକି ବିକି ଦହିବରା ବିକି ବିକି ତତେ ପାଠ ପଢ଼େଇବାର ମୂଲ୍ୟ ତତେ ପାଠ ପଢ଼େଇଥିବାର ମୂଲ୍ୟ ମୁଁ ଆଜି ପାଇଗଲି। ବାପା ମତେ କ୍ଷମା କରିଦିଅ। ମୋତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି। ତମେ ବି ମୋତେ କ୍ଷମା କରିପାରିବ? ମୁଁ ତ କହିଲି ମୋର ଭୁଲ ହେଇଯାଇଛି। ତମେ ମୋତେ କ୍ଷମା କରିଦିଅ। ହାତ ମା ମରୁସାରେ ଟିକେ ଦେଖିକି ଆସନ୍ତୁ ଆଜ୍ଞା, ନହେଲେ ମୁଣ୍ଡରେ ଚାଳ ବାଜିଯିବ ଆଜ୍ଞା। ସପନା ମୁଁ ଚୌଧୁରୀ ବାବୁକୁ ସବୁ କଥା ଜଣେଇ ଦେଇଛି। ଭିତରଟା ଆଳୁଦମ ଦହିବରା ଝିଅଟାକୁ ପାଠ ପଢ଼େ। କିଏ ଚିଲାଇବ ତାଙ୍କୁ ନମସ୍କାର କରୁନୁ। କ'ଣ ବୁଝିଲ? କ'ଣ ବୁଝିଲ? ଟିକେ ଭଲ ଭାବରେ ବୁଝ। ମେଷ ମହାନ୍ତି, ମେଷ ମହାନ୍ତି, ବେଶ ମହାନ୍ତି, ଆଜ୍ଞା ଝିଅଟା ଦେଖିବାକୁ ଭାରି ସୁନ୍ଦର। ତା ଛଡ଼ା ଝିଅକୁ ଦେଖିବା ପାଇଁ ଆସୁଛୁ। ଯାହାଫଳରେ ପସନ୍ଦ କରିବ ସେ ଜୀବନରେ ଗୋଟେ ଖରାପ ଜିନିଷ ନଥିବ। ବେଶ ମହାନ୍ତି, ଆଜ୍ଞା ଯୋଉ ବାଇକ ମନରେ ମୋ ବୋହୂ ରୂପେ ପଳେଇ ଦିଅ। ଲାଲା ତାହେଲେ ଆପଣଙ୍କ ପୁଅ? ହାତ ମା ମରୁସାରେ ଦେଖିଲେ ଝିଅଟାକୁ ଆଲା ବାବୁଙ୍କ ନାଁ ଶୁଣି ଝିଅର ତ ଛାତି ଉଠୁଛି ଆଉ ପଡୁଛି। ମତେ କ'ଣ ଲଗେଇବା କଥା କହୁଛନ୍ତି ଆଜ୍ଞା? ଆପଣ ନିଜେ ଲଗେଇ ଦଉନାହାନ୍ତି। ମାନେ ଆପଣଙ୍କ ପୁଅକୁ ପଚାରିବେ ରାସ୍ତାଘାଟରେ ମୋତେ ହଇରାଣ କରି ମୋ ପାଦରୁ
ସପନା ଆମେ ମାନୁଛୁ। ଏଇଆ ପିଲା ଟିକେ ଭାତରେ ଦେଖିକି କଣ କିଛି କହିଥିବ। ତା ଛଡ଼ା ଲାଲା ବାବୁଙ୍କୁ ଝିଅ ଚପଲରେ ପିଟିଛି ଏଇ ଗାଲରେ, ସେଥିପାଇଁ ସେ ଦୁଃଖ ଜମା ସେ ପରା ଆମକୁ 2 ଜଣଙ୍କୁ ବାହାଘର ପ୍ରସ୍ତାବ ପଠେଇଛନ୍ତି। ନା ଏ ବାହାଘର ରାଜି ନୁହେଁ। ଆପଣମାନେ ମୋ ଘର ଚାଲି ଯାଆନ୍ତୁ। ଛି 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 ଛି, ଆପଣ କେତେ ନମ୍ବର ଭଡ଼ୁଆ କହିଲେ? ଆମେ ବାପ ଝିଅ ଯେତେବେଳେ ରୋକଠୋକ ମୁହଁରେ ମନା କରିସାରିଲୁଣି କି ଏ ବାହାଘର ପାଇଁ ଆମେ ରାଜି ନୁହେଁ, ସେତେବେଳେ କୋଉ ମୁହଁରେ ଆପଣ ତାକୁ ସାମୁଦି ବୋଲି ଡାକୁଛନ୍ତି? ଚାଲି ଯାଆନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଆମର ଏଇ ଘରୁ ଆପଣ ଚାଲି ଯାଆନ୍ତୁ। ଆଜ୍ଞା ଚାଲନ୍ତୁ ଆଜ୍ଞା। ତାଙ୍କ ଘରେ ଯୋଉ ମାଇ ପେଟି କୁଟିଟା ଅଛି ଆମକୁ ଶଳା ଧରେଇ ଦେବେ ଆଜ୍ଞା। ଚାଲନ୍ତୁ ଟିକେ ଭଲ ଭାବରେ ଉଠ। ଏଇ ଲୋକମାନଙ୍କ କଠିନ ଜମିରେ ନେବି। ସେମାନେ ଗୁଣ୍ଡା ଶ୍ରେଣୀର ଲୋକ, ଭବିଷ୍ୟତରେ ଯଦି କିଛି ଅସୁବିଧା କରିଦିଅନ୍ତି। ଯେତେ ଅସୁବିଧା ହେଲେ ବି ତାକୁ ମୁଁ ସହିଯିବି, କିନ୍ତୁ ତାଙ୍କ ଘରକୁ ମୁଁ ବୋହୂ ହେଇ କେବେ ବି ଯାଇପାରିବିନି। ତମେ କ'ଣ ଚାହୁଁଛ ସେଭଳି ଗୋଟେ ସ୍ମଗ୍ଲରକୁ ବାହା ହେଇ ମୁଁ ତା ସହିତ ସଂସାର କରିବି? ନାଇଁ ବାପା, ବାପା ମୋତେ ତାଙ୍କ ଘରକୁ ବୋହୂ କରି ନେଇଗଲା ପରେ ଯଦି ମୋତେ ଯୌତୁକ ନିର୍ଯାତନା ଦେଇ ତାଙ୍କ ଝିଅକୁ ସେମାନେ ପୋଡ଼ି ମାରି ଦିଅନ୍ତି, ତମେ ସେତେବେଳେ କହିପାରିବ ତ? ନାଇଁ ରେ ମା, ସବୁ ବାପା ମାନେ ଚାହାନ୍ତି ତାଙ୍କ ଝିଅର ମଙ୍ଗଳ ପାଇଁ। କହିପାରିବୁ କି ମା, ତୁ ଯାହାକୁ ବାହା ହେବା ପାଇଁ କଥା ଦେଇଥିଲୁ ତାର ପରିଚୟ? ହଁ ମା, ସିଏ ହେଉଛନ୍ତି ଏ ସହରର ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ। ଚମ୍ପତିରା ଇଣ୍ଡଷ୍ଟ୍ରିର ସେ ହେଉଛନ୍ତି ମାଲିକ। ତମେ ଦେଖିବ ବାପା, ସେ ବହୁତ ଶୀଘ୍ର ତାଙ୍କ ଘରକୁ ମଧ୍ୟ ବୋହୂ କରିନେବେ। ସପନା ସପନା ସାଙ୍ଗ ଜରିଆ, ତୁ ଆସିଛୁ ସାଙ୍ଗ? ଆରେ କେମିତି ଅଛୁ ମୋ ଭାଇ? ଆରେ ମା, ଇଏ ହେଉଛି ମୋ ପିଲାଦିନର ସାଙ୍ଗ ଜରିଆ। ମଉସା ନମସ୍କାର। ଗଲୁ ମା, ମୋ ସାଙ୍ଗ ପାଇଁ ପାଣି ଗ୍ଲାସଟେ ନେଇ ଆସ। ଠିକ୍ ଅଛି ବାପା, ମୁଁ ନେଇ ଆସୁଛି। ଆରେ ସାଙ୍ଗ, ଏ ଘର ବେଳଟାରେ ଆସିଲୁ, କିଛି କହିଲୁ ନାହିଁ ତ? ସାଙ୍ଗ ଗୋଟେ ତୋ ପାଇଁ ବଡ଼ ଖବର ନେଇ ଆସିଛି। ତୁ ତ ଜାଣିଥିବୁ ଏ ସହରର ବଡ଼ ଧନୀ ଲୋକ କିଏ? ଚମ୍ପତିରାୟ ଫ୍ୟାକ୍ଟ୍ରିର ମାଲିକ ପାଇଁ ମୁଁ ତମ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛି। ମୁଁ ଅନେକ ଦିନ ହେଲା ତାଙ୍କ ଘରେ ରହି ଆସୁଛି। ତୁ କହିଲୁ ସରିଆ, ମୁଁ କ'ଣ ଏତେ ବଡ଼ ଲୋକ ଘରେ ବନ୍ଧୁ ବାନ୍ଧି ପାରିବି? ଜାଣି ଯୌତୁକ ଦେଇପାରିବି? କିଛି ଦରକାର ନାହିଁ ସାଙ୍ଗ, କିଛି ଦରକାର ନାହିଁ। ତାଙ୍କର ଜାନି ଯୌତୁକ କ'ଣ ହବ? ଖାଲି ତୁ ହଁ କଲେ ତୋ ଝିଅ ଚମ୍ପତିରା ବଂଶର ବୋହୂ ହବ। ମଉସା ସର୍ବତ ନିଅନ୍ତୁ। ଆରେ ମା, ତୁ ଏ ବାହାଘରରେ ତୁ ରାଜି ତ ମା? ବାପା, ହଁ ବାପା, ମୁଁ ଏ ବାହାଘର ରାଜି। କାହିଁକି ନା ଏସବୁ ହେଉଛି ମୋର ବୋହୂ ଜନ୍ମର ପୁଣ୍ୟ ଫଳ। ତାହେଲେ ଶୁଣ ସପନା, ଏ ବାହାଘରରେ ବାଜା ବାଜିବନି କି ବାଣ ଫୁଟିବନି। ଆସନ୍ତା ତିଥିରେ ଏ ବାହାଘର ମନ୍ଦିରରେ ହେବ। ଏ ବାହାଘରରେ ଯଦି ମୋ ଝିଅ ଖୁସି, ତାହେଲେ ମୁଁ ବି ଏ ବାହାଘରରେ ରାଜି।
ଜୀବନର ପ୍ରଥମ ଲକ୍ଷ୍ୟ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଆଜକୁ 17 ବର୍ଷ ତଳେ ଆଜକୁ 17 ବର୍ଷ ତଳେ ହଜି ଯାଇଥିବା ମୋ ହଜି ଯାଇଥିବା ମୋ ସାନ ଭଉଣୀ ଓ ମୋ ବଡ଼ ଭାଇ ଦେବା ଆଜି ବାହାର କରିବା କିନ୍ତୁ ଯାହାର ସ୍ନେହ ଶ୍ରଦ୍ଧାରେ କିନ୍ତୁ ତାହାର ସ୍ନେହ ଶ୍ରଦ୍ଧାରେ ଆଉ ପ୍ରାଣେ ଚେଷ୍ଟା କରିବି ପ୍ରାଣ ଚେଷ୍ଟା କରିବି ମୁଁ ପୋଲିସ ଇନ୍ସପେକ୍ଟର ହେଇଛି ସେ ହଉଛନ୍ତି ବିଦ୍ୟୁତ ରାୟ ରାଜହଂସ ଦୀପା ରାଜହଂସ ନା ବାବା ଅତୀତ କଥା ଟିକେ ମନେ ପଡ଼ିଲା ତ କଣ ଦେବା କଥା କହୁ କହୁ ଛୋଟ ପିଲା ପରି ଆଖିରେ ଲୁହ ବାପା କଣ ଦେବା କଥା କହୁ କହୁ ଛୋଟ ପିଲାକୁ ପରି ଆଖିରେ ଲୁହ ଆସିଯାଉଛି ବାପା ଏଇ କାନ୍ଦୁରାଟାକୁ ପୋଲିସ ଚାକିରି ଦେଲା କିଏ ଆମ ବାପା କହିଲ ତମେ କଣ ଆଗରୁ ପୋଲିସ ଚାକିରି କରିଥିଲ ହଁ କରିଥିଲି ଆଉ କଣ ଏବେ ଅଛି ଏବେ ପରା ରିଟାୟାର କଲି କଣ ଏମିତି କଥା କଥା କି କାନ୍ଦୁଥିଲ ନା ଏବେ କାନ୍ଦୁନଥିଲି ଯୋଉଦିନ ତମ ମାମା ମୋ କାନ ଧରି ବସୁଟ କରୁଥିଲା ସେଇଦିନ ଟିକେ ମୋ ଆଖିରୁ ଲୁହ ବୋହି ପଡେ ଦୀପା ଦୀପା ବାବା ଅଛନ୍ତି ଏମିତି କଣ ନାଇଁ ଦେବା ତମେ ତ ଦେଖୁଛ ସବୁବେଳେ ସେମିତି ଖୁସି ତା ପାଇଁ ଖୁସି ପାଇଁ ସିଏ ଯେତେବେଳେ ଘାଟ ଯାଇଛି ମୁଁ ତାହା ଦେଇଛି ମରିଗଲା ପରେ ମୁଁ ତାକୁ ଦେଲା ବସର କରି ଦେଇଛି ବାପା ଖାଲି ମତେ ଗେଲ ବସର କରି ବଡ କରିଛ ନା ଦେବାକୁ ବି ଘରେ ଅରେ ତାକୁ ମୁଁ ଅଧୀନର ସ୍ୱର ମୌଳି ଭିତରକୁ ଟାଣି ଆଣି ଭରସାର ନାଁ ଉପରେ ବସେଇଛି ତୁ କହିବୁ ନା ଲୋକଟାକୁ କଣ ସେ ଆଶା ନେଇଯିବା ଲୋକଟାକୁ କଣ ବୁଡେଇ ଦେବେ ଏଥର ଚାଲ ତମେ ଦି ଜଣ କଥା ହବ ମୁଁ ଆସୁଛି ଏଥର ବାପା ତ ଚାଲିଗଲେ ଏଥର ଚାଲ କୁଆଡେ ଆରେ ବାବା କୁଆଡେ ମାନେ କଣ କିଛି ବୁଝିପାରୁନ ବାପା କଣ ତମକୁ ସବୁ କଥା ଖୋଲିକି କହିଥାନ୍ତେ ହେବାକୁ କହିଲେ ବାବା କହିଲେ ବାପା ବାପା କଥା କହିବାକୁ କହିଲେ ହେ ଭଗବାନ ଗୋଟେ ଏମିତିଆ ପିଲା ମୋ ଭାଗ୍ୟରେ ଆସିଲା କିଛି ଗୋଟେ ବୁଝିପାରିଲା ବୁଝିଲ ଦେବା ତମର ଟିକେ ବୁଦ୍ଧି ନାହିଁ ଶୁଦ୍ଧ ବୁଦ୍ଧୁ ଆଚ୍ଛା ଝିଅମାନଙ୍କୁ କେମିତି ଇମ୍ପ୍ରେସ କରାଯାଏ ସେତିକି ବି ଜାଣିନ ଆରେ ପାର୍କ ଯିବା ସେଠି ବସିକି ଗପସପ ହେବା ଏମିତି ଆଖିରେ ଆଖି ମିଶେଇବା ଆଉ କିସ୍ ପିସ୍ ଆଉ ଚୁମା ଫୁମା ମୋର ପିଲାଦିନୁ ଏ ବୁଦ୍ଧିଟା ଗଲାନି ଟୋକା ଏମିତି ହଉଛି ଯେ ଯେମିତି କିଛି ଜାଣିନି ଆଚ୍ଛା ଦେବା ତମେ ତମେ ପୋଲିସ ଚାକିରି କଲଣି ଟିକେ ଏମିତି ସ୍ମାର୍ଟ ହୁଅ ଏମିତି ମାଇଚଙ୍କ ଭଳି ହଉଛ କଣ ବା ନାଇଁ ଦୀପା ମୋ ମନ ଭିତରେ ଅସରନ୍ତି ଝଡ଼ ନାଇଁବା ମୋ ମନ ଭିତରେ ଅସରନ୍ତି ଝଡ଼ ମୋ ମନରେ ଅଶାନ୍ତି ଜଳ ସେ ହଜିଲା ଅତୀତର ସେ ଅତିର ହଜିତର ଉପାସର କାହାଣୀ ସବୁ ମନେ ପଡୁ ଦେବା ମୋ ଶିବା ଭାଇ ତମ ଆଖିରେ କଣ ଲୁହ ତମେ ଚିନ୍ତା କରନି ଦେବା ତମେ ଚିନ୍ତା କରନି ଦେବା ଦିନ ମୋ ଆସିବ ମନ କହୁଛି ଦିନ ଆସିବ ତମ ଭାଇ ଭଉଣୀ ସବୁ ତମ ପାଖକୁ ପଳେଇ ଆସିବେ ଆଉ ତାପରେ ଆମ ବାହାଘର ନା କଣ କହୁଛ ଏତେ ଦିନ ଯାଏଁ ତମେ ରହିପାରିବ ତ ହଁ ଦେବା ଏତେ ଦିନ କଣ ଦରକାର ପଡ଼ିଲେ ତମ ପାଇଁ ମୁଁ 100 ଜନ୍ମ ଅପେକ୍ଷା କରିବି ସତରେ ଦୀପା ସତରେ ଯିବା ତମେ ମୋ ପାଇଁ ଦୂର ଆକାଶର ଜନ ତମେ ମୋ ପାଇଁ ଦୂର ଆକାର ଜନ ନୀଳ ଦରିଆରେ ସୁଶୀତଳ ବାରି ନୀଳ ଦରିଆରେ ସୁଶୀତଳ ବାରି ଆରେ ବାବା
एते दिन पर जाइकी मु तम पाखरु किछि मिठा कथा सुनिली सतरे देबा